ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ଲୁଟ୍, ଛିନ୍ତାଇ, ଚୋରି ଭଳି ଘଟଣା। ବଢ଼ୁଛି ଲୁଟ୍, ଧରା ପଡ଼ୁନି ଲୁଟିରା କି ଟେର୍ ପାଉନି ପୋଲିସ। ଅସୁରକ୍ଷିତ ଧନଜୀବନ ଆତଙ୍କିତ ସାଧାରଣ ଲୋକେ। ଏଭଳି ଘଟଣା ଗତ ରାତିରେ ପୁଣି ସାମ୍ନାକୁ ଆସିଛି ରାଇରଙ୍ଗପୁର ଟାଉନ୍ ଥାନା ଅଞ୍ଚଳରେ। ପେଟ୍ରୋଲ ପମ୍ପରୁ 7-8 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟିନେଲେ 130,000 ଟଙ୍କା ସହ 4 ମୋବାଇଲ। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ୍ ଥାନା ଅନ୍ତର୍ଗତ ରାଇରଙ୍ଗପୁର ଯଶୀପୁର ରାସ୍ତା ଭାଲୁବାସା ଗ୍ରାମ ନିକଟସ୍ଥ ସାକମ୍ପରୀ ପେଟ୍ରୋଲ ପମ୍ପରେ। 7-8 ଜଣ ଅଜଣା ମୁଖାପିନ୍ଧା ଦୁର୍ବୃତ୍ତ ପିସ୍ତଲ ଦେଖାଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ପିଟାମରା କରି ଭୟଭୀତ କରି ଟଙ୍କା ବାକ୍ସରୁ 130,000 ଟଙ୍କା ଓ 4 ମୋବାଇଲ ନେଇଯିବା ସହିତ CCTV କ୍ୟାମେରା ବାକ୍ସ ଭାଙ୍ଗି ଡିଭିଆର ଲୁଟି ନେଇ ଖସି ପଳାଇଥିଲେ। ଦୁର୍ବୃତ୍ତମାନେ ହିନ୍ଦୀ ଭାଷାରେ କଥା ହେଉଥିବା ବେଳେ ସମସ୍ତ ଦୁର୍ବୃତ୍ତ କମ୍ ବୟସର ଯୁବକ ଥିଲେ। ପ୍ରଥମେ ସେମାନେ କର୍ମଚାରୀମାନଙ୍କୁ ମାରପିଟ୍ କରି ଗୋଟିଏ ରୁମ୍ରେ ପୁରାଇଥିଲେ ବୋଲି କର୍ମଚାରୀମାନେ କାନ୍ଦି କାନ୍ଦି ଗଣମାଧ୍ୟମ ସମ୍ମୁଖରେ କହିଥିଲେ। ବନ୍ଧୁକ ଦେଖାଇକି ସେ ପୁରା ଟଙ୍କା ବହୁତ ମାଗୁଥିଲେ, ଗୁଲି କରିଦେବି କହିଲେ। ତାପରେ ସେମାନେ କେତେ ଜଣ ଥିଲେ? ସେମାନେ 7-8 ଜଣ ଥିଲେ ଆଜ୍ଞା। ଆପଣମାନେ କେତେ ଷ୍ଟାଫ ଥିଲେ? ଆମେ 4 ଜଣ ଥିଲେ ସେତେବେଳେ। ତାପରେ ସେମାନେ ଆମକୁ ସେ ଟଙ୍କା ମାଗିଲେ, ବନ୍ଧୁକ ପୁରା ସଟେଇ ରଖୁଥିଲେ, ଆଉ ମାଡ଼ ବି ମାରିଲେ, ଆଉ ସେ ଗୋଟେ ରୁମ୍ରେ ବନ୍ଦ କରିକି ରଖିଲେ, ଆଉ ସେ ରେକର୍ଡିଂ ମେସିନ୍ଟା ନେଇଗଲେ, ସିସି କ୍ୟାମେରାର ରେକର୍ଡିଂ ମେସିନ୍ଟା ବି ସେମାନେ ଚାଲିକି ନେଇଗଲେ। ସାର୍ ତାଙ୍କୁ ଚିହ୍ନି ପାରିଲ କି? ସାର୍ ଚିହ୍ନି ତ ପାରିଲିନି ସେମାନଙ୍କୁ। ମାସ୍କ ଲଗାଇଥିଲେ ଆଉ ଆମକୁ ବନ୍ଦ କରିଦେଲେ, ଆଉ ତାପରେ ସେମାନେ ଚାଲିଗଲେ ଆଜ୍ଞା। ଆମେ ଦୌଡ଼ିକି ବାହାରିଲା, ବାହାରିଲା ପରେ ସେ ଲୋକ ପାଖରୁ ମୋବାଇଲ ମାଗିକି ମାଲିକକୁ ଫୋନ୍ କଲି। ତାପରେ ସିଆର୍ ଗାଡ଼ିରେ ଆମ ମୋବାଇଲ ଗୁଡା ବି ସମସ୍ତଙ୍କର ନେଇଗଲେ। ସାର୍ କେତେ ମୋବାଇଲ ନେଲେ? 4 ମୋବାଇଲ ଥିଲା। ଘଟଣା ସମୟରେ ପେଟ୍ରୋଲ ପମ୍ପରେ ମାଲିକ ନଥିଲେ। ପରେ ପେଟ୍ରୋଲ ପମ୍ପ ମାଲିକ ପହଞ୍ଚି ଘଟଣା ସମ୍ପର୍କରେ ଅବଗତ ହେବା ସହ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ରାଇରଙ୍ଗପୁର ଟାଉନ୍ ଥାନା ପୋଲିସ ପହଞ୍ଚି ଛାନଭିନ୍ କରିଛି। ମୟୂରଭଞ୍ଜରୁ ଅଭିନାଶ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।